ଜୟ ଜଗନ୍ନାଥ ସାଙ୍ଗମାନେ ସକାଳ ସକାଳ ଇଏ ଥଣ୍ଡାକୁ ନା ତୁମ ଥଣ୍ଡା ହଉ ବର୍ଷା ହଉ ତୁଫାନ ହଉ ଯାହା ହେଉଛି ହଉ ତୁମକୁ ଟିଫିନ୍ କରିକି ଦେବାକୁ ପଡ଼ିବ। କାହିଁକିନା ଆମେ ଯେ ଷ୍ଟାଇଲ୍ ମାର୍କ ପିଲାଙ୍କୁ ପ୍ରାଇଭେଟ୍ରେ ପଢ଼ଉନୁ ଅସୁବିଧା ସତରେ ଆମକୁ ଏଇ ମାଆ ମାନଙ୍କୁ ହିଁ ହେଉଛି। ସକାଳୁ ଯେ ଟିଫିନ୍ ବନେଇବାକୁ ପଡ଼ୁଛି ସବୁଦିନ ପୁଣି ନୂଆ ନୂଆ। ଆଉ ଯଦି ଭାଇ ଭଲ ଟିଫିନ୍ ଦେଇଥିବ ନା ତୁମ ପିଲା କମ୍ ଖାଇବ, ବାହାରେ ପିଲା ଅଧିକା ଖାଇଯିବ। ତ ଦେଖୁନ ଆଜି ଗଲି ଚକୁଳି ତ ନୁହଁ ଚିଲା, କିଏ ଜାଣି ୟାକୁ କିଏ ଚିଲା ଦେଇଛି। ତ ପକେଇଲି ଅଦା କଞ୍ଚା ଲଙ୍କା ମୂଳା ଟମାଟୋ ତାର ଜିରା ଟିକେ ଲୁଣ ଟିକେ ହେଙ୍ଗୁ ଟିକେ, ଯେହେତୁ ଆମେ ପିଆଜ ଖାଉନୁ ପକେଇନି। ତାର ଭାଇ ତାକୁ ଭଲକି ଫେଣ୍ଟିବାକୁ ପଡ଼ିବ, ନ ଫେଣ୍ଟିଲେ ନା ଇଏ ଭଲ ଭାବରେ ଫୁଲିବନି। ତ ଇଏ ଟିକେ ତେଲ ପକେଇକି ଉପରେ ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକେଇଲେ ମୋତେ କାଶ୍ମୀରୀ ଚିଲି। ଯାଉ ଆମ ଭାଗ୍ୟ ଧର କାଶ୍ମୀର ଯିବା ଲେଖା ନାହିଁ, କାହିଁକି ସେ ହାତ ମାରିଦେବେ ବସ ମାରି ମୁରା ଦେବେ। ଭାଇ କାଶ୍ମୀର ଅତି ମୋର କାଶ୍ମୀର ଚିଲି ଖାଇକି ବି ମନ ଭରି ଯାଉଛି। ତାପରେ ଦୁଇଟା ବନେଇଲେ ବି ପିଲାକୁ ଟିଫିନ୍ ଦେବି। ହେଇସାରିଲା ପରେ ସତରେ ଆମ ମାଆ ମାନଙ୍କର କେତେ ଭଲ ଥିଲା ନା, ଆମ ବେଳେ ତ ଟିଫିନ୍ ସିଷ୍ଟମ୍ ନଥିଲା। ଆମେ ତ ସେ ମାଗଣା ଖିଆ ଡାଲମା ଭାତ ଖାଉଥିଲୁ, ଖାଇକି ଆମେ ଯାହା ଖୁସି ରହୁଥିଲା। ଆଜିକାଲି ପିଲାମାନଙ୍କୁ ନା ଭଲ ଭଲ ଟେଷ୍ଟି ନଦେଲେ ତାଙ୍କ ସ୍କୁଲ ଗଲାବେଳକୁ ନା ତାଙ୍କ ମୁହଁ ଦେଖିବେ ଯେ ଭଲ ଖାଇବା ଦେଇନଥିବ ନା ମୁହଁ ଶୁଖେଇଯିବ। ତ ଭାଇ କାହିଁ ମୁହଁ ଶୁଖେଇବ, ତୁମ ପାଇଁ କରିଦେଉଛି ନେଇକି ଯାଅ ଖୁସିରେ ରୁହ। ତାପରେ ଏଠି ମୁଁ ଆସିଲା ସବୁ କାମ ସରିଲା ପରେ ଖାଇବାକୁ ଭାଇ ସତରେ ନା ଅଣ୍ଡା ଭଳିଆ ଲାଗୁଛି। ଅଣ୍ଡା ଆମଲେଟ୍ ଯେମିତି ନୁହଁ ଠିକ୍ ସେଇଭଳିଆ ହିଁ ଲାଗୁଛି। ଓ ଭାଇ ମୂଳା ଚାଷୀ ମାନେ ଟିକେ ମୂଳା ରେଟ୍ କମାଉରି, ଆମେ ଟିକେ ଭଲ ଭାବରେ ଖାଇବୁ ବସିକି ରହିଲି।